ଦୁଃଖର ସହ ମୁଁ ଆଜି କହିବାକୁ ଯାଉଛି, ଗୋଟେ ସପ୍ତାହ ହେଇଗଲା ଆମ ଓଡ଼ିଶାର ସବୁଠୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଆମ ସମସ୍ତଙ୍କୁ ଛାଡ଼ି ପରଲୋକ ହେଇଯାଇଛନ୍ତି। ଓଡ଼ିଶାର କେତେ ଯୁବାଯୁବୀଙ୍କର ସେ ଆଖିରେ ଲୁହ ଭସେଇ ଦେଇଗଲେ, ତାର ଠିକଣା ନାହିଁ। କେତେ କେତେ ହାର୍ଟ ବ୍ରେକିଂ ଗୀତ ଯାହା ରିଲ୍ ଲାଇଫ୍ରେ ହୃଦୟକୁ ଛୁଇଁ ଯାଉଥିଲା, ସେଇଟା ଯେ ଆଜି ରିଅଲ୍ ଲାଇଫ୍ରେ ଆଖିରେ ଲୁହ ଆଣିଦେବ, କେହି ଜାଣିନଥିଲେ। ସେ ମ୍ୟାକ୍ସିମମ୍ ଗୀତର ଲିରିକ୍ସ ସତେକି ଆଉ କାହା ପାଇଁ ରିଅଲ୍ ଷ୍ଟୋରି ପରି ଥିଲା। ହେଲେ କେହି ବି ଜାଣିନଥିଲେ ସେ ଗାଉଥିବା ଗୀତ ତାଙ୍କ ନିଜ ଲାଇଫକୁ ଇଣ୍ଡିକେଟ୍ ହେଉଥିଲା ବୋଲି। ବାସ୍, ତାଙ୍କ ମୃତ୍ୟୁ ସମାଜକୁ ଏହା ଜଣାଇଦେଲା ଯେ ସବୁ ହସୁଥିବା ଲୋକ ଖୁସି ନଥାନ୍ତି। ସତରେ କୁହନ୍ତି, ଗୋଟେ ପୁରୁଷ ଆଖିରେ ଲୁହ ଆସେନି, ସେ ବହୁତ ଷ୍ଟ୍ରଙ୍ଗ। ଆଉ ଏଇଟା ହ୍ୟୁମାନ ସାର୍ ପରିଚିତ କରିଦେଲେ ଯେ ସେ କେତେ ଷ୍ଟ୍ରଙ୍ଗ ଥିଲେ। ନିଜେ ଭଲ ପାଉଥିବା ତାଙ୍କର ପ୍ରତିଟି ମଣିଷ ଗୋଟେ ପରେ ଗୋଟେ ଛାଡ଼ି ଚାଲିଗଲା ପରେ ସେ ମଣିଷଟି ଯେ କେତେ ଯେ ଡିପ୍ରେସନରେ ବଞ୍ଚିଥିଲା, ସିଏ ହିଁ ଜାଣିଥିବେ। ଗୋଟେ ସୁନ୍ଦର କଣ୍ଠ, ଯାହାର ଜାଗା କେହି ବି ନେଇପାରିବେନି, ତାଙ୍କୁ ଆମେ ସବୁଦିନ ପାଇଁ ହରେଇ ବସିଲେ। ବାସ୍, ଏବେ ତାଙ୍କୁ ମନେ ପକାଇବା ପାଇଁ କେବଳ ରହିଯାଇଛି କେବଳ ତାଙ୍କ ସ୍ମୃତିର ଗୀତ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।